ଏ ବିହାର ପରେ ଓଡିଶାରେ ପାଳି ପଡିବ ଆଉ ଓଡିଶାରେ ସେମିତି ମାଛ ରେଟରେ ଜମି ଆଦାନୀ ହାତେଇବ। କାହିଁକି ନା ଆପଣ ମାନେ ଜାଣିଥିବେ 1 ଟଙ୍କାରେ 1050 ଏକର ଜମି ନରେନ୍ଦ୍ର ମୋଦି ଦେଇଦେଲେ ଗୌତମ ଆଦାନୀକୁ। ଆଉ ଏଠି ତ ମୋହନ ସରକାର ଅଛି, ଏଠି ଡବଲ ଇଞ୍ଜିନ ସରକାର ଅଛି। ତ ଭାବନ୍ତୁ ଯେତେବେଳେ ନରେନ୍ଦ୍ର ମୋଦି ମୋହନ ସରକାର ଫୋନ କରିବେ ଆଉ କହିବେ ମୋହନ ବାବୁ ଆପଣ ମୋର ମିତ୍ର ଗୌତମ ଆଦାନୀକୁ କିଛି ଜମି ଦିଅନ୍ତୁ, ତ ଆପଣ ମାନେ କଣ ଭାବୁଛନ୍ତି ମୋହନ ମାଝୀ ଜମି ଦେବେନି କି? ଆଜ୍ଞା ହଜୁର କହିବେ ମାନେ ମୋହନ ମାଝୀ ତ ବହୁତ ଜଲ୍ଦି ସେ ସବୁ କାମକୁ ଫଟାଫଟ ସାରିଦେବେ। କାହିଁକି ନା ଆପଣ ମାନେ ଜାଣିଥିବେ କିଛି ଦିନ ତଳେ ଯୋଉ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇକି ଏକ ରିପୋର୍ଟ ଆସିଥିଲା, ଯାହାକି ଗୌତମ ଆଦାନୀର ଆଖି ପଡିଛି ଆଉ ସେଠି ସେ ଚାହୁଁଛି ଯେ ଗନ୍ଧମାର୍ଦ୍ଦନ ପର୍ବତକୁ ସେ ନବାକୁ। ତ ଭାବନ୍ତୁ ତ ଭବିଷ୍ୟତରେ ନରେନ୍ଦ୍ର ମୋଦି ଯେତେବେଳେ କହିବେ ମୋହନ ମାଝୀ ବାବୁ ଗନ୍ଧମାର୍ଦ୍ଦନ ପର୍ବତକୁ ଆମ ଆଦାନୀକୁ ଦେଇ ଦିଅନ୍ତୁ, ତ କଣ ମୋହନ ମାଝୀ ବିରୋଧ କରିବେ କି? ଆପଣ କଣ ଭାବୁଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ।